ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟକୁ ନେଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି। ଆପଣ ସର୍ଭିସ୍ କରିବେ କି ଆପଣ ବିଜନେସ୍ କରିବେ, ବିଜନେସ୍ରେ ଆପଣ କ'ଣ ବିଜନେସ୍ କଲେ ଆପଣଙ୍କୁ ଫ୍ୟୁଚର୍ରେ ପ୍ରପର୍ ପୋଜିସନ୍ ପାଇବେ, ଜବ୍ରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ପ୍ରାଇଭେଟ୍ରେ ଆପଣ ଫୋକସ୍ କରିବେ, ସେସବୁ ଜିନିଷକୁ ନେଇକି ଆଲୋଚନା କରୁଛନ୍ତି। ଆପଣଙ୍କର ଯେତେବେଳେ ପ୍ଲାନେଟ୍ ଆପଣଙ୍କର ସର୍ଭିସ୍ର କାରକଗ୍ରହ ଶନି ଯେତେବେଳେ କଞ୍ଜକ୍ସନ୍ କରୁଛି, ପ୍ଲାନେଟାରୀ କଞ୍ଜକ୍ସନ୍ ରହୁଛି, ଆପଣ ଯଦି ଶନି ଯଦି ଆପଣଙ୍କୁ ପ୍ଲାନେଟ୍ ସହିତ ମଚ୍ କରୁଛି, ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ କ'ଣ ରହୁଛି। ଜବ୍ ସେକ୍ଟର୍କୁ ବିଶେଷ କରି ଦେଖିବାକୁ ଗଲେ ସର୍ଭିସ୍ ସେକ୍ଟର୍ରେ ଆପଣଙ୍କୁ ଦେଖୁଥିଲେ ଆପଣଙ୍କୁ ସିଗ୍ନିଫିକାନ୍ସ ହିସାବରେ ପ୍ଲାନେଟ୍ ଶନିର କଞ୍ଜକ୍ସନ୍ ଯେତେବେଳେ ରହୁଛି, ଶନିର କଞ୍ଜକ୍ସନ୍ ବିଛାରାଶି ଯେତେବେଳେ ରହୁଛି ସୂର୍ଯ୍ୟ ସହିତ, ତାହେଲେ ବହୁତ ଭଲ ରହିବ, ବହୁତ ନେଗେଟିଭ୍ ରହିବ, ଶନି ନେଗେଟିଭ୍ ହୋଇଯିବ। ଶନି ଆପଣଙ୍କର ବିଛାରାଶିରେ ରହିଲେ ଶନି ଶତ୍ରୁ ରାଶିରେ ରହିବ, ଶନି ବିଛାରାଶିରେ ରହିଲେ ନେଗେଟିଭ୍ ରହିବ। ସର୍ଭିସ୍ର କାରକଗ୍ରହ ଶନି ଯେତେବେଳେ ବିଛାରାଶିରେ ମଚ୍ କରିବ ସୂର୍ଯ୍ୟ ସହିତ, ପୋଜିସନ୍ର କାରକଗ୍ରହ ସୂର୍ଯ୍ୟ ଯେତେବେଳେ ମଚ୍ କରୁଛି ଆପଣଙ୍କୁ, ଶନି ଆପଣଙ୍କର ଯେତେବେଳେ ମଚ୍ କରୁଛି ଚନ୍ଦ୍ର ସୂର୍ଯ୍ୟ ସହିତ, ତାହେଲେ ନେଗେଟିଭ୍ ରହିବ ଆପଣଙ୍କୁ କିଛି ନା କିଛି। ଆପଣଙ୍କୁ ଯେତେବେଳେ ପୋଜିସନ୍ ପାଇବାକୁ ଯିବେ ସର୍ଭିସ୍ରେ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେବ। ଆପଣ ଦେଖନ୍ତୁ ଶନି ମଙ୍ଗଳ ନେଗେଟିଭ୍ ରହିବେ, ଶନି ବିଛାରାଶିରେ ସୂର୍ଯ୍ୟ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି ନେଗେଟିଭ୍ ରହିବ। ଆପଣ ଯାହା ବି ପୋଜିସନ୍ ପାଇବାକୁ ଚାହୁଁଛନ୍ତି, ଯାହା ବି କାମ କରୁଛନ୍ତି, ଯାହା ବି ଆପଣ ଜବ୍ରେ ୱାର୍କ କରୁଛନ୍ତି, କିଛି ନା କିଛି ଇସ୍ୟୁ ହୋଇଯିବ, ଆପଣଙ୍କୁ କିଛି ଇସ୍ୟୁ କ୍ରିଏଟ୍ ହେବାର ସମ୍ଭାବନା ମଧ୍ୟ ରହିବ। ଦେଖନ୍ତୁ ଆପଣଙ୍କ ଶନି ଯେତେବେଳେ ବିଛାରାଶିରେ ଶନି ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ଶନି ପାଇଁ ବିଶେଷ ପ୍ରତିକାର କରନ୍ତୁ। ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୁଂ ସହ ଶନି ଚରାଇ ନମ ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି ବ୍ଲାକ୍ ୟୁଜ୍ କରନ୍ତୁ ନାହିଁ, କାହିଁକିନା ବ୍ଲାକ୍ କଲର୍ ଯଦି ଆପଣ ପିନ୍ଧୁଛନ୍ତି ଶନିର ଇନ୍ଫ୍ଲୁଏନ୍ସ ରହିବ, ନେଗେଟିଭ୍ ଇନ୍ଫ୍ଲୁଏନ୍ସ ଯାହା ବି ଆପଣ କରୁଛନ୍ତି ସର୍ଭିସ୍ରେ, କିଛି ନା କିଛି ଡିସିସନ୍ରେ ଆପଣଙ୍କୁ ନେଗେଟିଭ୍ ହୋଇଯିବ। ଏହିସବୁ ଜିନିଷକୁ ଦେଖନ୍ତୁ, ଶନିର ଆପଣଙ୍କୁ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶନିଙ୍କ ପାଇଁ ବିଶେଷ ପ୍ରତିକାର କଲେ ଆପଣଙ୍କୁ ଶନି ସୂର୍ଯ୍ୟର କଞ୍ଜକ୍ସନ୍ ବିଛାରାଶିରେ ଯାହା ବନୁଛି ସିଗ୍ନିଫିକାନ୍ସ ହିସାବରେ ଆପଣଙ୍କୁ ନେଗେଟିଭିଟି ବହୁତ କମିଯିବ। ଏହିସବୁ ଜିନିଷକୁ ଦେଖିବା ଦରକାର। ଶନି ସୂର୍ଯ୍ୟର କଞ୍ଜକ୍ସନ୍ରେ ସୂର୍ଯ୍ୟ ବହୁତ ପଜିଟିଭ୍ ହୋଇଯିବ, କାହିଁକିନା ସୂର୍ଯ୍ୟ ଯେତେବେଳେ ବିଛାରାଶିରେ ରହିବ ବହୁତ ଭଲ ରହିବ, ପୋଜିସନ୍ର କାରକଗ୍ରହ ସୂର୍ଯ୍ୟ ଯେତେବେଳେ ମିତ୍ର ରାଶିରେ ରହିବ ବହୁତ ଭଲ ପୋଜିସନ୍ ଆପଣ ଆଟେଣ୍ଡ କରିପାରିବେ ସର୍ଭିସ୍ରେ। କିନ୍ତୁ ଶନି ନେଗେଟିଭ୍ ରହିବ, କିଛି ନା କିଛି ସର୍ଭିସ୍ରେ ଇସ୍ୟୁ ଆସିବ, କିନ୍ତୁ ଆପଣଙ୍କୁ ପୋଜିସନ୍ ମିଳିବ, ଅଧିକା ୱାର୍କ ପ୍ରେସର୍ ରହିବ, ୱାର୍କ ଲୋଡ୍ ରହିବ। ଶନି ନେଗେଟିଭ୍ ରହିଲେ ଆପଣଙ୍କୁ ଯେତେବେଳେ ସର୍ଭିସ୍ କରୁଛନ୍ତି ସର୍ଭିସ୍ରେ କିଛି ନା କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ। ସୂର୍ଯ୍ୟ ଯଦି ବହୁତ ଭଲ ରହୁଛି ତାହେଲେ ଆପଣ ପ୍ରପର୍ ପୋଜିସନ୍ ପାଇବେ, ଆପଣଙ୍କୁ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଫୁଲ୍ଫିଲ୍ ହେବ। ଶନି ସୂର୍ଯ୍ୟର କଞ୍ଜକ୍ସନ୍ ଯେତେବେଳେ ଧନୁରାଶି ରହୁଛି, ଦେଖିବା ଆପଣଙ୍କର ଶନି ଧନୁରାଶି ପାଇଁ ଆପଣଙ୍କୁ ନ୍ୟୁଟ୍ରାଲ୍ କଣ୍ଡିସନ୍ ରହେ। ଶନି ଧନୁରାଶିରେ ଯଦି ରହୁଛି ତାହେଲେ ସର୍ଭିସ୍ରେ ବହୁତ ଭଲ ଆପଣଙ୍କର ରହିବ, ସର୍ଭିସ୍ କ୍ୟାରିୟର୍ ଆପଣ ଯାହା ବି ଦେଉଛନ୍ତି ଅନେଷ୍ଟଲି ଆପଣଙ୍କ ଲୋକଙ୍କ ସହିତ ଯାହା ବି ଆପଣ ଲୋକଙ୍କୁ ସେବା ଦେଉଛନ୍ତି ବହୁତ ଭଲ କରିବେ। ଆପଣ ମଧ୍ୟ କାମରେ ବହୁତ କେପାବିଲିଟି ଆପଣଙ୍କର ରହିବ, ଯାହା ବି ଆପଣ କରୁଛନ୍ତି ବହୁତ କଣ୍ଟ୍ରୋଲ ରହିବ ସର୍ଭିସ୍ ସେକ୍ଟର୍ରେ। ଶନି ଯେତେବେଳେ ଧନୁରାଶିରେ ରହୁଛି, ଶନି ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ତାହେଲେ ବହୁତ ଭଲ ରହିବ। ଶନି ସୂର୍ଯ୍ୟର କଞ୍ଜକ୍ସନ୍ ଇକ୍ୱାଲି ବହୁତ ଭଲ ରହିବ, କାହିଁକିନା ଶନି ମଧ୍ୟ ନ୍ୟୁଟ୍ରାଲ୍ କଣ୍ଡିସନ୍ରେ ଧନୁରାଶିରେ ପୋଜିସନ୍ ରଖୁଛି, ଯଦି ବହୁତ ଭଲ ମଧ୍ୟ ସୂର୍ଯ୍ୟ ଯଦି ଧନୁରାଶିରେ ରହୁଛି ମିତ୍ର ରାଶିରେ ବହୁତ ଭଲ ଆପଣଙ୍କୁ ରହିବ। ଯାହା ବି କରୁଛନ୍ତି ସର୍ଭିସ୍ କ୍ୟାରିୟର୍ରେ ଆପଣଙ୍କୁ ପ୍ରପର୍ ପୋଜିସନ୍ ପାଇବା ପାଇଁ ସର୍ଭିସ୍ରେ ବହୁତ ଭଲ ଯୋଗ। ଯଦି ଶନି ସୂର୍ଯ୍ୟର କଞ୍ଜକ୍ସନ୍ ଧନୁରାଶିରେ ବନୁଛି ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ରେ, ତାହେଲେ ସର୍ଭିସ୍ କ୍ୟାରିୟର୍ରେ ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ବହୁତ ଭଲ ଆଚିଭ୍ମେଣ୍ଟ ମିଳିବାର ଚାନ୍ସ ରହିବ, ଯୋଗ ରହିବ ଆପଣଙ୍କୁ। ଶନି ସୂର୍ଯ୍ୟର ଯୋଗ ଯଦି ରହୁଛି ଧନୁରାଶିର ସିଗ୍ନିଫିକାନ୍ସରେ, ତାହେଲେ ବହୁତ ଭଲ ଆପଣ ଯାହା ବି କରୁଛନ୍ତି ସର୍ଭିସ୍ରେ ବହୁତ ଭଲ ପୋଜିସନ୍ ଆପଣ ଆଟେଣ୍ଡ କରିବେ, ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ଆପଣଙ୍କର ରହିବ। ଏହିସବୁ ଜିନିଷକୁ ଆମେ ଦେଖୁଛନ୍ତି ଶନି ସୂର୍ଯ୍ୟର କଞ୍ଜକ୍ସନ୍ ଯଦି ଧନୁରାଶି ରହୁଛି କୌଣସି ପ୍ରତିକାର ଆବଶ୍ୟକତା ନାହିଁ, କାହିଁକିନା ଶନି ଧନୁରାଶି ପାଇଁ ବହୁତ ଯୋଗକାରକ ରହିବ ଏବଂ ସୂର୍ଯ୍ୟ ମଧ୍ୟ ଧନୁରାଶି ପାଇଁ ଯୋଗକାର ରହିବ। ଯଦି କଞ୍ଜକ୍ସନ୍ କରୁଛନ୍ତି, କ୍ଲୋଜ୍ଲି କଞ୍ଜକ୍ସନ୍ ହେଉଛି, ତାହେଲେ ବହୁତ ଭଲ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କ ଫେଭର୍ ଯିବ, ଆପଣଙ୍କ ସର୍ଭିସ୍ରେ ବହୁତ ଭଲ ପୋଜିସନ୍ ଆପଣ ଆଟେଣ୍ଡ କରିବେ। ଯେତେବେଳେ ମକର ରାଶିରେ ଶନି ସୂର୍ଯ୍ୟର କଞ୍ଜକ୍ସନ୍ ରହୁଛି, ମକର ରାଶିରେ ଲର୍ଡ ଶନି ନିଜେ ଯେତେବେଳେ ଲଗ୍ନ ରାଶିରେ ବସୁଛି, ନିଜ ରାଶିରେ ବସୁଛି, ବହୁତ ଭଲ ସର୍ଭିସ୍ ଆପଣଙ୍କୁ ପାଇପାରିବେ, ବହୁତ ଭଲ ସର୍ଭିସ୍ ଯାହା ବି ଆପଣ ଚାହୁଁଛନ୍ତି ସର୍ଭିସ୍ ପାଇପାରିବେ। ସର୍ଭିସ୍ରେ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ମଧ୍ୟ ବହୁତ ଭଲ ରହିବ, କିନ୍ତୁ ସୂର୍ଯ୍ୟ ନେଗେଟିଭ୍ ହୋଇଯିବ। ସୂର୍ଯ୍ୟ ଯେତେବେଳେ ଗଭର୍ଣ୍ଣମେଣ୍ଟର କାରକଗ୍ରହ ପୋଜିସନ୍ର କାରକଗ୍ରହ, ଯେତେବେଳେ ଆପଣ ପୋଜିସନ୍ ପାଇବା ପାଇଁ ଚାହୁଁଛନ୍ତି, ପୋଜିସନ୍ ପାଇବା ପାଇଁ ଇଚ୍ଛା ରଖୁଛନ୍ତି, ଚେଷ୍ଟା କରୁଛନ୍ତି, ବିଫଳ ହେବେ ଆପଣ ଯାହା ବି ଆପଣ ଚେଷ୍ଟା କରୁଛନ୍ତି ଆପଣଙ୍କର ପ୍ରମୋସନ୍ ପାଇଁ,
ପୋଜିସନ୍ ପାଇଁ। ଶନି ସୂର୍ଯ୍ୟର କଞ୍ଜକ୍ସନ୍ ଯେତେବେଳେ ମକର ରାଶିରେ ବନୁଛି ନେଗେଟିଭ୍ କଞ୍ଜକ୍ସନ୍, ଆପଣ ଦେଖନ୍ତୁ ଯଦି ଆପଣଙ୍କ ଶନି ସୂର୍ଯ୍ୟର କଞ୍ଜକ୍ସନ୍ ଆପଣଙ୍କ ହରୋସ୍କୋପ୍ରେ ଅଛି, ଶନି ନେଗେଟିଭ୍ ହେଇଛି, ଆପଣଙ୍କର ସୂର୍ଯ୍ୟ ନେଗେଟିଭ୍ ହେଇଯିବ, ସେଥିପାଇଁ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧିମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ସ୍ୱର୍ଗୀୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ହେ ସୂର୍ଯ୍ୟ ସହସ୍ରାଂ ଉତ୍ତେଜ ରାଶି ଜଗତପତେ ଅନୁକମ୍ପୟା ମାଙ୍ଗ ଭକ୍ତିଆ ଗୃହାଣ ଅର୍ଘ୍ୟ ଦିବାକର ଏ ମନ୍ତ୍ରରେ ଆପଣ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ତିନି ଥର ବହୁତ ଭଲ ରହିବ ଏବଂ ସଂକ୍ରାନ୍ତି ଦିନ ଆପଣ ଅଖଣ୍ଡ ଦୀପ ଜାଳନ୍ତୁ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ଯଦି ଆପଣଙ୍କ ହରୋସ୍କୋପ୍ରେ ଶନି ସୂର୍ଯ୍ୟର କଞ୍ଜକ୍ସନ୍ ରହୁଛି ମକର ରାଶିରେ, ସେଥିପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ଶନି ସୂର୍ଯ୍ୟର କଞ୍ଜକ୍ସନ୍ ଯଦି ରହୁଛି, ଶନି ବହୁତ ଚୋକାରକ ରହିବ, କିନ୍ତୁ ସୂର୍ଯ୍ୟ ନେଗେଟିଭ୍ ରହିବ, ସୂର୍ଯ୍ୟ ନେଗେଟିଭ୍ ରହୁଛି, ସୂର୍ଯ୍ୟ ପାଇଁ ବିଶେଷ ପ୍ରତିକାର କରନ୍ତୁ। ଆପଣ ଜବ୍ରେ ପ୍ରପର୍ ପୋଜିସନ୍ ପାଇବେ, ଯାହା ବି ଆପଣ ଚାହୁଁଛନ୍ତି ପୋଜିସନ୍ ପାଇବା ପାଇଁ, ପ୍ରମୋସନ୍ ପାଇବା ପାଇଁ ଠିକ୍ ସମୟରେ ଆପଣଙ୍କୁ ମିଳିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଯେତେବେଳେ ଆମେ ଦେଖିବା ଆପଣଙ୍କର ସିଗ୍ନିଫିକାନ୍ସ ଯେତେବେଳେ ରହୁଛି କୁମ୍ଭ ଲଗ୍ନ, କୁମ୍ଭ ସିଗ୍ନିଫିକାନ୍ସ ଯେତେବେଳେ ରହୁଛି ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ରହୁଛି, ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ଯେତେବେଳେ ରହୁଛି, ଶନି ଯୋଗ କାରକ ରହିବ ଆପଣଙ୍କର କୁମ୍ଭ ରାଶିରେ, ଶନି ଯୋଗ କାରକ ରହିଲେ ବହୁତ ଭଲ ସର୍ଭିସ୍ର କାରକ ଯେତେବେଳେ ମୂଳ ତ୍ରିକୋଣ ରହିବ ତାହେଲେ ବହୁତ ଭଲ ସର୍ଭିସ୍ କ୍ୟାରିୟର ରହିବ। ଆପଣଙ୍କର ଯାହା ବି ଆପଣ କାମ କରୁଛନ୍ତି ସର୍ଭିସ୍ରେ ବହୁତ ଅନେଷ୍ଟ ରହିବେ, ବହୁତ ପଜିଟିଭନେସ୍ ରହିବ ଆପଣଙ୍କ ଭିତରେ, ଯାହା ବି ଆପଣ ସର୍ଭିସ୍ ଦେଉଛନ୍ତି ଲୋକଙ୍କୁ। ଏସବୁ ଜିନିଷକୁ ଦେଖନ୍ତୁ। ଶନି କୁମ୍ଭ ରାଶିରେ ଯଦି ରହୁଛି ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ରଖୁଛି, ଏଗେନ୍ ସୂର୍ଯ୍ୟ ନେଗେଟିଭ୍ ହୋଇଯିବ, ସୂର୍ଯ୍ୟ ଆପଣଙ୍କର ପୋଜିସନ୍ର କାରାଗ୍ରହ, ଗଭର୍ଣ୍ଣମେଣ୍ଟର କାରାଗ୍ରହ, ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ଆପଣଙ୍କୁ ପ୍ରମୋସନ୍ ପାଇବା ପାଇଁ, ପୋଜିସନ୍ ପାଇବା ପାଇଁ, କିଛି ଗୋଟେ ଆପଣଙ୍କୁ ପୋଜିସନ୍ ବନେଇବା ପାଇଁ, ଛବି ବନେଇବା ପାଇଁ ଆପଣଙ୍କୁ ନେଗେଟିଭ୍ ରହିବ। ସୋସିଆଲ୍ ସର୍ଭିସ୍ର କାରାଗ୍ରହ ଯେତେବେଳେ ଶନି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ଯାହା ବି ସର୍ଭିସ୍ କରୁଛନ୍ତି, ଆପଣ ଯାହା ବି କ୍ୟାରିୟର୍ କରୁଛନ୍ତି ବହୁତ ଭଲ ରହିବ। ଆପଣ ଯାହା ବି କାମ କରୁଛନ୍ତି, ଜବ୍ କରୁଛନ୍ତି, ସେ ସେକ୍ଟର୍ରେ ଆପଣ ବହୁତ କେପାବିଲିଟି ରହିବ, ଆପଣଙ୍କ ଭିତରେ ବହୁତ ଏପ୍ରିସିଏସନ୍ କିନ୍ତୁ ମିଳିବ, କିନ୍ତୁ ପୋଜିସନ୍ ପାଇବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କାହିଁକିନା କୁମ୍ଭ ରାଶିରେ ଆପଣଙ୍କୁ ସୂର୍ଯ୍ୟ ନେଗେଟିଭ୍ ରହିବ, ସୂର୍ଯ୍ୟ ପାଇଁ ବିଶେଷ ପ୍ରତିକାର କରନ୍ତୁ। ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଯେମିତି କହିଲେ ଆପଣ ଜପ କରନ୍ତୁ ସତୀଶ ଥର ପ୍ରତ୍ୟେକ ଦିନ, ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧିମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପ୍ରତ୍ୟେକ ରବିବାର ଆପଣ ପଢ଼ିପାରିବେ, ଆପଣ ନ୍ୟାସ କରିକି ପଢ଼ନ୍ତୁ, ବହୁତ ଭଲ ରହିବ। ପିଙ୍କ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଯଦି ଆପଣ ଚାହୁଁଛନ୍ତି ବିଶେଷ କରି ଅଫିସ୍କୁ ଜବ୍ ପାଇଁ। ଏହିସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖନ୍ତୁ। ଆପଣଙ୍କ ହରୋସ୍କୋପ୍ରେ ଯଦି କୁମ୍ଭ ରାଶିର ସିଗ୍ନିଫିକାନ୍ସରେ ଯଦି ରହୁଛି ସୂର୍ଯ୍ୟ ସଦ୍ୟ କଞ୍ଜକ୍ସନ୍, ସୂର୍ଯ୍ୟ ନେଗେଟିଭ୍ ହୋଇଯିବ, ସୂର୍ଯ୍ୟ ପାଇଁ ବିଶେଷ ପ୍ରତିକାର କଲେ ଆପଣଙ୍କୁ ପୋଜିସନ୍ ପାଇପାରିବେ, ପ୍ରମୋସନ୍ ମିଳିପାରିବ, ଆପଣ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଆପଣଙ୍କର ଫୁଲ୍ଫିଲ୍ ହେବ। ଏହିସବୁ ଜିନିଷକୁ ଦେଖି ଯାଇ ଆପଣ ଡିସିସନ୍ ନିଅନ୍ତୁ। ସୂର୍ଯ୍ୟ ଯେତେବେଳେ ଆପଣଙ୍କର କୁମ୍ଭ ମୀନ ରାଶିରେ ଯେତେବେଳେ ଶନି ସହିତ ମର୍ଜ କରୁଛି, ଆପଣଙ୍କୁ ଦେଖନ୍ତୁ ହରୋସ୍କୋପ୍ରେ ମୀନ ରାଶିର ଲର୍ଡ଼ ମଧ୍ୟ ବୃହସ୍ପତି ବହୁତ ଭଲ ରହିବା ଦରକାର। ବୃହସ୍ପତି ଯଦି ବହୁତ ଭଲ ରହୁଛି ତାହେଲେ ବହୁତ ଭଲ ଆପଣଙ୍କୁ ପଜିଟିଭନେସ୍ ରହିବ, ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଯାହା ବି ଆପଣ ସର୍ଭିସ୍ରେ କରୁଛନ୍ତି। ଏହିସବୁ ଜିନିଷକୁ ଦେଖନ୍ତୁ। ଆପଣଙ୍କ ହରୋସ୍କୋପ୍ରେ ସୂର୍ଯ୍ୟ ଯେତେବେଳେ ମୀନ ରାଶିରେ ଅଛି, ସୂର୍ଯ୍ୟ ବହୁତ ପଜିଟିଭ୍ ହୋଇଯିବ, ଆପଣ ଯାହା ବି ସର୍ଭିସ୍ରେ କରୁଛନ୍ତି ଡିସିସନ୍ ନେଉଛନ୍ତି, ଆପଣଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କୁ ପୋଜିସନ୍ ମିଳିବ, ପ୍ରମୋସନ୍ ମିଳିବ। କିନ୍ତୁ ଶନି ନେଗେଟିଭ୍ ହୋଇଯିବ, ଶନି ଯଦି ଆପଣଙ୍କୁ ମୀନ ରାଶି ରହୁଛି କିଛି ନା କିଛି ନେଗେଟିଭିଟି ଆପଣଙ୍କୁ ରହିବ, ସର୍ଭିସ୍ରେ ଆପଣଙ୍କୁ ଅଧିକା ହର୍ଡ଼ଲ୍ସ ଆସିବ, ୱାର୍କର ପ୍ରେସର୍ ମଧ୍ୟ ଆପଣଙ୍କୁ ରହିବ, ଏକ୍ସପେକ୍ଟେସନ୍ ଆପଣଙ୍କଠୁ ଅଧିକା ରହିବ, ସେଥିପାଇଁ ବିଶେଷ ପ୍ରତିକାର କରନ୍ତୁ। ଶନିଙ୍କ ପାଇଁ ବିଶେଷ ବୀଜମନ୍ତ୍ର ଜପ କରନ୍ତୁ, ଶନିଙ୍କ ବୀଜମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖଂ ସହ ଶନିଶ୍ଚରାୟ ନମଃ ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ବିଶେଷ କରି ଗୁରୁବାର ଦିନ, ଶନିବାର ଦିନ ବ୍ଲାକ୍ କଲର୍କୁ ୟୁଜ୍ କରନ୍ତୁ ନାହିଁ। ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ଯେତେବେଳେ ଆପଣଙ୍କ ରହୁଛି ମୀନ ରାଶିରେ ବନୁଛି, ଆପଣଙ୍କ ହରୋସ୍କୋପ୍ରେ ଲଗ୍ନ ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଟେନ୍ଥ ହାଉସ୍ରେ ଯଦି ବନୁଛି ତାହେଲେ ବିଶେଷ ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କର ଜବ୍ କ୍ୟାରିୟର୍ ବହୁତ ଭଲ ଯିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଆପଣଙ୍କର ଶନି ସର୍ଭିସ୍ର କାରାଗ୍ରହ ଯେତେବେଳେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ଡିଫରେଣ୍ଟ ସିଗ୍ନିଫିକାନ୍ସରେ ଆପଣଙ୍କର କ'ଣ ରହିବ, ଆପଣଙ୍କ ଭିତରେ କ'ଣ ଇନ୍ଫ୍ଲୁଏନ୍ସ ରହିବ, ରାଶିର ସିଗ୍ନିଫିକାନ୍ସ ହିସାବରେ ଶନି ସୂର୍ଯ୍ୟର କଞ୍ଜକ୍ସନ୍ କ'ଣ ଆପଣଙ୍କ ରହିବ। କାହିଁକିନା ଶନି ସର୍ଭିସ୍ର କାରାଗ୍ରହ ପୋଜିସନ୍ର କାରାଗ୍ରହ ସୂର୍ଯ୍ୟ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି, ଦେଖନ୍ତୁ ପ୍ଲାନେଟ୍ର ପୋଜିସନ୍ ଆପଣଙ୍କ ରାଶି ହିସାବରେ କ'ଣ ରହୁଛି, ରାଶି ଆପଣଙ୍କୁ କେଉଁ ହାଉସ୍ରେ ଆପଣଙ୍କ ପୋଜିସନ୍ ରଖୁଛି, ଦେଖିଛି ଆପଣ ଡିସିସନ୍ ନିଅନ୍ତୁ। ଯଦି ଆପଣଙ୍କର ମିତ୍ର ଗ୍ରହର ରାଶିରେ ରହୁଛି ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ତାହେଲେ ବହୁତ ଭଲ ରହିବ। ଯେଉଁ ପ୍ଲାନେଟ୍ ଆପଣଙ୍କୁ ନେଗେଟିଭ୍ ରହୁଛି ତା ପାଇଁ ବିଶେଷ ପ୍ରତିକାର କରନ୍ତୁ। ଆପଣ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଆପଣଙ୍କ ଇଚ୍ଛା ରହୁଛି ଫୁଲ୍ଫିଲ୍ ହେବ। ଆମେ ଯେମିତି ଆଲୋଚନା କରୁଛନ୍ତି ଆପଣଙ୍କର ଶନି ସୂର୍ଯ୍ୟ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି, ଦେଖନ୍ତୁ ଆପଣଙ୍କୁ ଜାତକରେ କ'ଣ ରହୁଛି ଆପଣଙ୍କୁ ଯୋଗ ଦେଖିବା ଦରକାର, ଶନି ଚନ୍ଦ୍ର କଞ୍ଜକ୍ସନ୍ ମଧ୍ୟ ଦେଖିବା ଦରକାର। ଶନି ସର୍ଭିସ୍ର କାରାଗ୍ରହ, ଚନ୍ଦ୍ର ମାନସିକ ସ୍ଥିତିର କାରାଗ୍ରହ, ମେଣ୍ଟାଲି ଆପଣଙ୍କର କନ୍ସେଣ୍ଟ୍ରେସନ୍ କେତେ ରହୁଛି, ଆପଣଙ୍କ ଜବ୍ କ୍ୟାରିୟର୍ରେ ଆପଣ କେତେ କନ୍ସେଣ୍ଟ୍ରେଟ୍ କରୁଛନ୍ତି, ଆପଣ ସେ ଜିନିଷ ଦେଖିବା ପାଇଁ ଦେଖନ୍ତୁ। ଶନି ଚନ୍ଦ୍ରର କଞ୍ଜକ୍ସନ୍ ଯଦି ମେଷ ରାଶିରେ ରହୁଛି ତାହେଲେ ଆପଣଙ୍କୁ ଶନି ନୀଚ ହୋଇଯିବ, ମେଷ ରାଶିରେ ମଧ୍ୟ ଚନ୍ଦ୍ର ଆପଣଙ୍କର ଯଦି ରହୁଛି ତାହେଲେ ଚନ୍ଦ୍ର
ଅଭେବୁଲ୍ ସାଇନ୍ରେ ରହିବ, ଅସ୍ଥିର ରାଶି ରହିବ, ମାନସିକ ଅସ୍ଥିରତା ଯୋଗୁଁ କିଛି ନା କିଛି ଭୁଲ ଡିସିସନ୍ ଆପଣ ନେଇଯାଇପାରନ୍ତି। ଜବ୍ରେ କ୍ୟାରିଅର୍ରେ ଆପଣଙ୍କୁ ଦେଖିଚାହିଁ ଡିସିସନ୍ ନେବା ଦରକାର। ଆପଣ ଯେତେବେଳେ ଯାଉଛନ୍ତି ଜବ୍ କରିବାକୁ ଯାଉଛନ୍ତି, ଜବ୍ରେ ଆପଣ ଯେତେବେଳେ ଯାଉଛନ୍ତି ଯେତେବେଳେ ପିନ୍ଧୁଛନ୍ତି ଆପଣଙ୍କୁ ଡ୍ରେସ୍ ଦେଖନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, କାହିଁକିନା ଶନି ନିଚ ରହିବ ମେଷର ସିଗ୍ନିଫିକାନ୍ସରେ, ଚନ୍ଦ୍ର ମଧ୍ୟ ମେଷ ରାଶିରେ ମୁଭେବୁଲ୍ ସାଇନ୍ରେ ରହିବ, ଅସ୍ଥିରତା ରହିବ, ଆପଣ ସବୁବେଳେ କାମରେ ଆପଣ କନ୍ସେଣ୍ଟ୍ରେଟ୍ କରିପାରିବେ ନାହିଁ, କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସିବ ଆପଣଙ୍କୁ ମାନସିକ ଅସ୍ଥିରତା ଯୋଗୁଁ, ଆପଣ ଡିସିସନ୍ ନେଇଯାଇପାରନ୍ତି। କାହିଁକିନା ଶନି ମାନସିକ ସ୍ଥିତି ପାଇଁ ନେଗେଟିଭ୍ କାରକ ଗ୍ରହ, ଚନ୍ଦ୍ରର ପରମ ଶତ୍ରୁ, ଯେତେବେଳେ କଞ୍ଜକ୍ସନ୍ କରିବ ମର୍ଜ କରିବେ ଶନି ଚନ୍ଦ୍ର କଞ୍ଜକ୍ସନ୍, ଯଦି ଆପଣଙ୍କ ହରସ୍କୋପ୍ରେ ମେଷ ରାଶି ରହୁଛି ମାନସିକ ଅସ୍ଥିରତା ଯୋଗୁଁ, ହରିନେସ୍ ଯୋଗୁଁ, କିଛି ନା କିଛି ସିକ୍ରେଟ୍ ଆପଣ ଯାହା ବି ସର୍ଭିସ୍ରେ ରହୁଛି ଆପଣଙ୍କୁ ଆପଣ ନିଜେ ହିଁ ତାକୁ ସେୟାର୍ କରିବେ ଲୋକଙ୍କ ସହିତ, ଯେଉଁଟାକି ଆପଣଙ୍କ ପାଇଁ ନେଗେଟିଭ୍ ରହିବ, ସର୍ଭିସ୍ରେ କିଛି ନା କିଛି ଆପଣଙ୍କୁ ଇସ୍ୟୁ ହେବାର କ୍ରିଏଟ୍ ହେବ। ଏହିସବୁ ଜିନିଷକୁ ଦେଖି ଯାଇ ଆପଣ ଡିସିସନ୍ ନିଅନ୍ତୁ। ଯଦି ଶନି ଚନ୍ଦ୍ର କଞ୍ଜକ୍ସନ୍ ହେଉଛି ମେଷ ରାଶିରେ, ଶନି ପାଇଁ ବୀଜମନ୍ତ୍ର ଜପ କରନ୍ତୁ। ଶନିଙ୍କ ବୀଜମନ୍ତ୍ର ଯେମିତିକି ଶନିଙ୍କ ବୀଜମନ୍ତ୍ର ଓଂ ଖାଂ କିଂ ଖୋଂ ସ ଶନି ସରାୟ ନମଃ ଜପ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। ଏବଂ ଚନ୍ଦ୍ର ଯେତେବେଳେ ମେଷ ରାଶିରେ ଶନି ଚନ୍ଦ୍ର କଞ୍ଜକ୍ସନ୍ ହେଉଛି, ଚନ୍ଦ୍ର ପାଇଁ ବିଶେଷ ଆପଣ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ମୁନ୍ଷ୍ଟୋନ୍ କିମ୍ବା ଆପଣଙ୍କର ପଲ୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍, ବହୁତ ଭଲ ରହିବ ସର୍ଭିସ୍ କ୍ୟାରିୟର୍। ଶନି ଚନ୍ଦ୍ରର କଞ୍ଜକ୍ସନ୍ ଯେତେବେଳେ ବୃଷ ରାଶିରେ ରହୁଛି, ଦେଖନ୍ତୁ ବୃଷ ରାଶିର ସିଗ୍ନିଫିକାନ୍ସ ହିସାବରେ ବୃଷ ରାଶିରେ ଲର୍ଡ଼ ଶୁକ୍ରର ପୋଜିସନ୍ କେମିତି ରହୁଛି। ଶନି ସୂର୍ଯ୍ୟର ଆପଣ ଯେତେବେଳେ କଞ୍ଜକ୍ସନ୍ କରୁଛନ୍ତି, ଶନି ଚନ୍ଦ୍ର ଦେଖନ୍ତୁ ଡିସ୍ପୋଜିଟର୍ ଶୁକ୍ର କେମିତି ପୋଜିସନ୍ ଅଛି, ଯଦି ବହୁତ ଭଲ କଣ୍ଡିସନ୍ ଅଛି ତାହେଲେ ଆପଣଙ୍କର ସର୍ଭିସ୍ କ୍ୟାରିୟର୍ ବହୁତ ଭଲ ଯିବ। ଯାହା ବି ଆପଣ କନ୍ସେଣ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଶନି ଚନ୍ଦ୍ର କଞ୍ଜକ୍ସନ୍ ରହିଲେ ଚନ୍ଦ୍ର ବହୁତ ଉଚ୍ଚ ହୋଇଯିବ, ଚନ୍ଦ୍ର ଉଚ୍ଚ ରହିଲେ ଆପଣଙ୍କର ମାନସିକ ସ୍ଥିତି, କନ୍ସେଣ୍ଟ୍ରେସନ୍ ଲେବୁଲ୍ ହାଇ ହୋଇଯିବ। କିନ୍ତୁ ଶନିର ଇନ୍ଫ୍ଲୁଏନ୍ସ ରହୁଛି, ଯେତେବେଳେ ଆପଣଙ୍କୁ କିଛି ନା କିଛି ଅସ୍ଥିରତା ରହିବ, ହରିନେସ୍ ରହିବ, କନ୍ଫ୍ୟୁଜ୍ ମଧ୍ୟ ହେବେ, ବହୁତ ସମୟରେ କନ୍ଫ୍ୟୁଜ୍ ହୋଇକି କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯାଇପାରନ୍ତି। ସେଥିପାଇଁ ଦେଖନ୍ତୁ ଶନିଙ୍କ ପାଇଁ ବିଶେଷ ପ୍ରତିକାର କରନ୍ତୁ। ଶନିଙ୍କ ପାଇଁ ଯଦି ଆପଣ ଶନିଙ୍କ ବୀଜ ମନ୍ତ୍ର ଜପ କରୁଛନ୍ତି, ଓଂ ଖାଂ କିଂ ଖୋଂ ସ ଶନି ସରାୟ ନମଃ ଯଦି ଜପ କରୁଛନ୍ତି, ତାହେଲେ ବହୁତ ଭଲ, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ, ଆପଣ କାମରେ କନ୍ସେଣ୍ଟ୍ରେଟ୍ କରିପାରିବେ। କାହିଁକିନା ଶନି ଚନ୍ଦ୍ର ଯୋଗକୁ ବିଷ ଯୋଗ କୁହାଯାଏ। ଶନି ଚନ୍ଦ୍ରର ଯୋଗ ଯଦି ଆପଣଙ୍କ ଜାତକ ରହୁଛି ମାନସିକ ଅସ୍ଥିରତା ଯୋଗୁଁ, ଆପଣ ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯାଇପାରନ୍ତି, ବହୁ ସମୟରେ ଆପଣଙ୍କ ଡିସିସନ୍କୁ ଚେଞ୍ଜ ମଧ୍ୟ କରିଦେବେ ଆପଣ ଲାଷ୍ଟ ସମୟରେ ଆପଣ ଚାହିଁବେ ଆପଣଙ୍କ ଡିସିସନ୍କୁ ଚେଞ୍ଜ କରିବା ପାଇଁ। ବହୁ ସମୟରେ ଡିସିସନ୍ ଆପଣଙ୍କୁ ନେଗେଟିଭ୍ ହୋଇଯାଏ, ଯାହା ବି ଆପଣ ନେଉଛନ୍ତି ପ୍ରପର୍ଲି ନିଅନ୍ତୁ। କାହିଁକିନା ଶନି ଚନ୍ଦ୍ର କଞ୍ଜକ୍ସନ୍ ଯଦି ବୃଷ ରାଶିରେ ରହୁଛି, ଆପଣ ମଧ୍ୟ ମୁନ୍ଷ୍ଟୋନ୍ ପଲ୍ ପିନ୍ଧିପାରିବେ ମାନସିକ ସ୍ଥିତିକୁ ଷ୍ଟ୍ରଙ୍ଗ୍ କରିବା ପାଇଁ। ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। 8 ତାରିଖ ଦିନ, 17 ତାରିଖ ଦିନ, 26 ତାରିଖ ଦିନ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଯଦି କରୁଛନ୍ତି ଜିନିଷ ଆପଣଙ୍କୁ ନେଗେଟିଭ୍ ରହିବ, ସେଥିପାଇଁ ଏଭଏଡ଼ କରନ୍ତୁ। ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍, ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ଆପଣ କରିପାରିବେ। ଦେଖନ୍ତୁ ଶନି ଚନ୍ଦ୍ରର କଞ୍ଜକ୍ସନ୍ ଯଦି ମିଥୁନ ରାଶିରେ ବନୁଛି, ତାହେଲେ ଦେଖନ୍ତୁ ମିଥୁନ ରାଶିର ଡିସ୍ପୋଜିଟର୍ ବୁଧ କେତେ ଷ୍ଟ୍ରଙ୍ଗ୍ ଅଛି। ଯଦି ମିଥୁନ ରାଶିର ଡିସ୍ପୋଜିଟର୍ ବୁଧ ଷ୍ଟ୍ରଙ୍ଗ୍ଲି ପୋଷଣ କରୁଛି, କାହିଁକିନା ଶନି ଚନ୍ଦ୍ର କଞ୍ଜକ୍ସନ୍ ଯଦି ମିଥୁନ ରାଶିରେ ବନୁଛି, ମିଥୁନ ରାଶି ଆପଣଙ୍କୁ ବହୁତ ଭଲ ସେନ୍ସ ଅଫ୍ ହ୍ୟୁମର୍କୁ ରିପ୍ରେଜେଣ୍ଟ କରେ, ଆପଣଙ୍କୁ ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍କୁ ରିପ୍ରେଜେଣ୍ଟ କରେ। ଯଦି ଶନି ଚନ୍ଦ୍ର କଞ୍ଜକ୍ସନ୍ ବନୁଛି ଆପଣଙ୍କ ମିଥୁନ ରାଶିରେ, ତାହେଲେ ଆପଣଙ୍କର ବହୁତ ଭଲ ସେନ୍ସ ଅଫ୍ ହ୍ୟୁମର୍ ରହିବ, ଆପଣଙ୍କର ବହୁତ ଭଲ ପ୍ରେଜେଣ୍ଟ ସ୍କିଲ୍ ରହିବ, ଆପଣ ଯାହା ବି ଡିସିସନ୍ ନେଉଛନ୍ତି। ଶନି ଚନ୍ଦ୍ର କଞ୍ଜକ୍ସନ୍ ମିଥୁନ ରାଶିରେ ରହିଲେ ମିଥୁନ ରାଶି ପାଇଁ ଆପଣଙ୍କୁ ବିଶେଷ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣଙ୍କୁ ଶିବଲିଙ୍ଗରେ 37 ଧୂପ ଚଢ଼ାନ୍ତୁ, ଆପଣଙ୍କୁ ମଧ୍ୟ ଶନିଙ୍କ ବୀଜ ମନ୍ତ୍ର ଜପ କରିପାରିବେ, ଓଂ ଖାଂ କିଂ ଖୋଂ ସ ଶନି ସରାୟ ନମଃ ଜପ କରନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ମଧ୍ୟ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧିପାରିବେ। ଆପଣ ଯଦି ଶନି ଚନ୍ଦ୍ର କଞ୍ଜକ୍ସନ୍ ରହୁଛି ମିଥୁନ ରାଶିରେ, ଆପଣଙ୍କର ଶନି ସର୍ଭିସ୍ର କାରକ ଗ୍ରହ, ଯେତେବେଳେ ମିଥୁନ ରାଶିରେ କଞ୍ଜକ୍ସନ୍ କରୁଛି ଚନ୍ଦ୍ର ସହିତ ମାନସିକ ସ୍ଥିତି, ବହୁତ ସମୟରେ ଡୁଏଲ୍ ଥଟ୍ସ ଆପଣଙ୍କ ରହିବେ, ଡିସିସନ୍ ନେବେ କି ନାହିଁ ଏଇ କନ୍ଫ୍ୟୁଜ୍ରେ ଆପଣ କିଛି ନେଗେଟିଭ୍ ଡିସିସନ୍ ନେଇଯାଇପାରନ୍ତି। ସେଥିପାଇଁ ଯେତେବେଳେ ଆପଣ ଶନି ନେଗେଟିଭ୍ ରହୁଛି, ଶନି ପାଇଁ ବିଶେଷ ପ୍ରତିକାର କରନ୍ତୁ, ଡେଡିକେସନ୍ ରଖନ୍ତୁ, ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଏବଂ ଚନ୍ଦ୍ରକୁ ଅଧିକା ବୁଷ୍ଟ କରନ୍ତୁ, ଚନ୍ଦ୍ର ପାଇଁ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ବଲ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର କନ୍ସେଣ୍ଟ୍ରେସନ୍ ଲେବୁଲ୍, କାମ ପାଇଁ, ସର୍ଭିସ୍ ପାଇଁ ବହୁତ ଭଲ ରହିବ। କର୍କଟ ରାଶିରେ ଶନି ଚନ୍ଦ୍ର କଞ୍ଜକ୍ସନ୍ ଯେତେବେଳେ ରହୁଛି, ଶନି ଚନ୍ଦ୍ର କଞ୍ଜକ୍ସନ୍ ବିଷ ଯୋଗ ଯେତେବେଳେ କର୍କଟ ରାଶିରେ ରହିବ, ଶନି ନେଗେଟିଭ୍ ହୋଇଯିବ। ଯଦି ପୁଷ୍ୟା ନକ୍ଷତ୍ର ସ୍ପେସିଆଲି ରହୁଛି ଶନି ଚନ୍ଦ୍ର କଞ୍ଜକ୍ସନ୍, ତାହେଲେ ନେଗେଟିଭ୍ ହୋଇଯିବ, ଆପଣଙ୍କର କନ୍ସେଣ୍ଟ୍ରେସନ୍ ଲେବୁଲ୍ ବହୁତ ଅଧିକା ରହିବ, ଆପଣଙ୍କ ହେଲ୍ଥ ଇସ୍ୟୁ, ମାନସିକ ସ୍ଥିତି ବହୁତ ନେଗେଟିଭ୍ ରହିବ, ବ୍ଲଡ଼ ପ୍ରେସର ରହିବାର ସମ୍ଭାବନା ଅଧିକା ରହିବ। କାହିଁକିନା ଆପଣ କାମକୁ ଅଧିକା ଷ୍ଟ୍ରେସ୍ରେ ନେଇଯାଆନ୍ତି, ଯାହା ବି ଆପଣଙ୍କର ରହୁଛି ସର୍ଭିସ୍ରେ ୱାର୍କ ଅଧିକା ଷ୍ଟ୍ରେସ୍ଫୁଲ୍ ରହିବ, ଆପଣଙ୍କୁ ଅଧିକା ରିକ୍ୱାର୍ମେଣ୍ଟ ରହିବ କାମରେ, ଯାହା ବି ଆପଣ
ଫେସ୍ କରୁଛନ୍ତି, ୱାର୍କଲୋଡ଼ରେ ଆପଣଙ୍କୁ କିଛି ନା କିଛି ମେଣ୍ଟାଲ ଇସ୍ୟୁ ଆସିବ, ସେଥିପାଇଁ ଦେଖନ୍ତୁ ଚନ୍ଦ୍ର କେତେ ଗ୍ରୋଥ୍ର ଅଛି। ଚନ୍ଦ୍ର ଯଦି ଆପଣଙ୍କ ପୂର୍ଣ୍ଣମୀ ପାଖାପାଖି ଅଛି ତାହେଲେ କନ୍ସେନଟ୍ରେସନ୍ ଲେବୁଲ୍ ଆପଣଙ୍କୁ ରହିବ, ଆପଣଙ୍କ କଣ୍ଟ୍ରୋଲ ରହିବ। କିନ୍ତୁ ଅମାବାସ୍ୟା ପାଖାପାଖି ଯଦି ଆପଣ ଜନ୍ମ ହୋଇଛନ୍ତି, ଶନି ଚନ୍ଦ୍ରର କଞ୍ଜକ୍ସନ୍ କର୍କଟ ରାଶିରେ ରହୁଛି, ତାହେଲେ ବିଶେଷ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୋନ୍ଷ୍ଟୋନ୍ କିମ୍ବା ପଲ୍ ପିନ୍ଧି ପାରିବେ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷୀର ଚଢ଼ାନ୍ତୁ। ପ୍ରତ୍ୟେକ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର କନ୍ସେଣ୍ଟ୍ରେସନ୍ ଲେବୁଲ୍ ଆପଣଙ୍କର ଜବ୍ ପାଇଁ ବହୁତ ଭଲ ରହିବ। ଯେତେବେଳେ ଶନି ଚନ୍ଦ୍ର କଞ୍ଜକ୍ସନ୍ ରହୁଛି କର୍କଟ ରାଶିରେ, ଆପଣ ବିଶେଷ ପ୍ରତିକାର କରନ୍ତୁ। ଯଦି କରୁଛନ୍ତି ତାହେଲେ କନ୍ସେଣ୍ଟ୍ରେସନ୍ ବହୁତ ଭଲ ରହିବ ସର୍ଭିସ୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ। ଶନି ଚନ୍ଦ୍ର କଞ୍ଜକ୍ସନ୍ ଯଦି ସିଂହ ରାଶିରେ ରହୁଛି, ବହୁତ ଷ୍ଟେପ୍ ଫର୍ୱାର୍ଡ଼ ରହିବେ ଆପଣ। ଅଧିକା ଆପଣଙ୍କୁ ଯାହା ବି ଆପଣ ରହୁଛି ସର୍ଭିସ୍ରେ ଅଧିକା ଷ୍ଟେପ୍ ଫର୍ୱାର୍ଡ଼ନେସ୍ ଯୋଗୁଁ କିଛି ନା କିଛି ନେଗେଟିଭ୍ ଇସ୍ୟୁ ହୋଇଯିବ, ଆପଣ ଡିସିସନ୍ ଅଧିକା ଶୀଘ୍ରତା ନେଇକି ହେବ, ଆପଣଙ୍କୁ ଯାହା ବି ଡିସିସନ୍ ନେବେ ହରିନେସ୍ ଯୋଗୁଁ ନେଇଯାଇପାରନ୍ତି ନେଗେଟିଭ୍ ଡିସିସନ୍। କିଛି ନା କିଛି ଦେଖନ୍ତୁ ଆପଣଙ୍କର ଶନି ଚନ୍ଦ୍ର କଞ୍ଜକ୍ସନ୍ ଯଦି ସିଂହ ରାଶିର ସିଗ୍ନିଫିକାନ୍ସରେ ବନୁଛି, ତାହେଲେ ସିଂହ ରାଶି ଆପଣଙ୍କର ଯେତେବେଳେ ଚନ୍ଦ୍ର ରହୁଛି ଅଧିକା ଷ୍ଟେପ୍ ଫର୍ୱାର୍ଡ଼ନେସ୍ ରହିବ, ଅଧିକା ଅନେଷ୍ଟ ରହିବେ। ଆପଣ ଶନି ଚନ୍ଦ୍ର କଞ୍ଜକ୍ସନ୍ ଯଦି ରହୁଛି ତାହେଲେ ଦେଖିଯାଇ ଆପଣ ଡିସିସନ୍ ନିଅନ୍ତୁ। ଶନି ପାଇଁ ବିଶେଷ ପ୍ରତିକାର କରିବା ଦରକାର, କାହିଁକିନା ଶନି ସିଂହ ରାଶିରେ ଯଦି ରହୁଛି ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି, ଶନି ନେଗେଟିଭ୍ ରହିବ। ଶନି ପାଇଁ ପ୍ରତ୍ୟେକ ରବିବାର ଦିନ ଆପଣଙ୍କ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଶନିବାର ଏବଂ ରବିବାର ଦିନ ବିଶେଷ ବୀଜ ମନ୍ତ୍ର ଶନିଙ୍କ ଜପ କରନ୍ତୁ 108 ଥର। ଓଁ ଖାଂ କିଂ ଖୋଂ ସହ ଶନି ସ୍ତରାୟ ନାମ ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ। ଶନି ଚନ୍ଦ୍ର କଞ୍ଜକ୍ସନ୍ ଯଦି ବନୁଛି ଶନିଙ୍କ ପାଇଁ ବିଶେଷ ପ୍ରତିକାର କରନ୍ତୁ ଏବଂ ଚନ୍ଦ୍ରକୁ ଗ୍ରୋଥ୍ କରିବା ଦରକାର। ଯଦି ଆପଣଙ୍କ ଜାତକରେ ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, କନ୍ସେଣ୍ଟ୍ରେସନ୍ ଲେବୁଲ୍ କମିଯିବ, ଅଧିକା ହରିନେସ୍ ଶୀଘ୍ରତା ଆସିବ, କାହିଁକିନା ଶନିଚନ୍ଦ୍ରର ଆପଣଙ୍କର କଞ୍ଜକ୍ସନ୍ ବିଷଯୋଗ କୁହାଯାଏ। ବିଷଯୋଗ ଯଦି ଅଛି ତାହେଲେ ମାନସିକ ସ୍ଥିତି ଆପଣଙ୍କୁ ନେଗେଟିଭ୍ ରହିବ, ଅଧିକା ଆପଣଙ୍କୁ ହାଇପରନେସ୍ ରହିବ, ଯେଉଁଟାକି ଆପଣଙ୍କର ଜବ୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ନେଗେଟିଭ୍ ହୋଇଯିବ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମଧ୍ୟ ଆପଣ ମୋନ୍ଷ୍ଟୋନ୍ କିମ୍ବା ପଲ୍ ପିନ୍ଧିପାରିବେ। ଆପଣଙ୍କ ଜାତକରେ ପୋଜିସନ୍ ଦେଖନ୍ତୁ, ଦେଖିଯାଇ ଆପଣ ପ୍ରିକସନ୍ ନିଅନ୍ତୁ, ବହୁତ ଭଲ ରହିବ। ଦେଖନ୍ତୁ ସିଗ୍ନିଫିକାନ୍ସ ହିସାବରେ ଯେତେବେଳେ କଞ୍ଜକ୍ସନ୍ ବନୁଛି, ଆପଣ ପ୍ଲାନେଟାରୀ କଞ୍ଜକ୍ସନ୍ ହିସାବରେ ଦେଖନ୍ତୁ। ରାଶିର ଇନ୍ଫ୍ଲୁଏନ୍ସ ମଧ୍ୟ ରହିବା ଦରକାର। ଇଣ୍ଡିଭିଜୁଆଲି ଯଦି ଆପଣଙ୍କର କଞ୍ଜକ୍ସନ୍ ବଢ଼ୁଛି ତାହେଲେ ଆପଣ ବିଶେଷ ପ୍ରତିକାର କରନ୍ତୁ, ବହୁତ ଭଲ ଆପଣ ରେଜଲ୍ଟ ପାଇବେ, ବହୁତ ଭଲ ଆପଣ ସର୍ଭିସ୍ କ୍ୟାରିୟର୍ରେ କନ୍ସେଣ୍ଟ୍ରେଟ୍ କରିପାରିବେ, କାହିଁକିନା ଆପଣଙ୍କର ମାନସିକ ସ୍ଥିତିର କାରକଗ୍ରହ ଚନ୍ଦ୍ର ଯେତେବେଳେ ସୁନିଶ୍ଚିତ କଞ୍ଜକ୍ସନ୍ କରୁଛି ତାହେଲେ ବହୁତ ଭଲ ଆପଣ କନ୍ସେଣ୍ଟ୍ରେଟ୍ କରନ୍ତୁ। ଆପଣଙ୍କର କାମରେ ଆପଣଙ୍କୁ ଦେଖନ୍ତୁ ଶନି ନେଗେଟିଭ୍ ଅଛି କି ଚନ୍ଦ୍ର ନେଗେଟିଭ୍ ଅଛି। ଯଦି ଶନି ନେଗେଟିଭ୍ ଅଛି ଆପଣଙ୍କ ହରସ୍କୋପରେ, ଶନି ପାଇଁ ବିଶେଷ ପ୍ରତିକାର କରନ୍ତୁ। ଚନ୍ଦ୍ର ଯଦି ଆପଣଙ୍କୁ ଦୁର୍ବଳ ଅଛି ତାହେଲେ ଚନ୍ଦ୍ର ପାଇଁ ଆପଣ ଚନ୍ଦ୍ରକୁ ବୁଷ୍ଟ କରନ୍ତୁ, ମୋନ୍ଷ୍ଟୋନ୍ କିମ୍ବା ବଲ୍ ପିନ୍ଧନ୍ତୁ। ଆପଣଙ୍କର ମାନସିକ ସ୍ଥିତି ଏବଂ କନ୍ସେଣ୍ଟ୍ରେସନ୍ ଲେବୁଲ୍ ବହୁତ ଅଧିକା ରହିବ। ଶନି ଚନ୍ଦ୍ରର କଞ୍ଜକ୍ସନ୍ ଯଦି କନ୍ୟା ରାଶିରେ ବନୁଛି ତାହେଲେ ବହୁତ ଭଲ, ଆପଣ କନ୍ସେଣ୍ଟ୍ରେଟ୍ କରିପାରିବେ। ଶନି ସର୍ଭିସ୍ର କାରାଗ୍ରହ କନ୍ୟା ରାଶିରେ ଯୋଗ କାରକ ବହୁତ ଭଲ ରହିବ, ଆପଣ ସର୍ଭିସ୍ କ୍ୟାରିୟର୍ ବହୁତ ଭଲ ରହିବ। ସର୍ଭିସ୍ରେ ଯାହା ବି ଆପଣ କାମ କରୁଛନ୍ତି ବହୁତ ଏପ୍ରିସିଏସନ୍ ଆପଣଙ୍କୁ ମିଳିବ, ବହୁତ କେପାବିଲିଟି ଆପଣ ରହିବ କାମରେ ଯାହା ବି ଆପଣ କନ୍ସେଣ୍ଟ୍ରେଟ୍ କରୁଛନ୍ତି। କିନ୍ତୁ ଚନ୍ଦ୍ର ମଧ୍ୟ କନ୍ୟା ରାଶିରେ ରହିଲେ ଆପଣ ଅଧିକା ଟିକେ ରହିବ, ଆପଣଙ୍କୁ ଲୋକଙ୍କ ସହିତ ମିଳାମିଶା କରିବେ, ଆପଣଙ୍କୁ ଲୋକଙ୍କ ସହିତ ମଧ୍ୟ ଆପଣ କିଛି ସିକ୍ରେଟ୍ ସେୟାର୍ କରିବେ, ଆପଣଙ୍କୁ ବହୁତ ଶୀଘ୍ରତା ଆପଣଙ୍କର ରହିବ। ଶନି ଚନ୍ଦ୍ର କଞ୍ଜକ୍ସନ୍ ଯଦି ଆପଣଙ୍କର ରହୁଛି କନ୍ୟା ରାଶିରେ ଲର୍ଡ଼ ଆପଣଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ରହିଲେ ଆପଣଙ୍କୁ ଯାହା ବି ଡିସିସନ୍ ନେବେ ପ୍ରେଜେଣ୍ଟଲି ବହୁତ ପଜିଟିଭ୍ ରହିବ। ଯଦି ବୁଧ ଆପଣଙ୍କର ଷ୍ଟ୍ରଙ୍ଗ ନାହିଁ ତାହେଲେ ଡିସିସନ୍ ଯାହା ବି ନେଉଛନ୍ତି ପ୍ରେଜେଣ୍ଟଲି କିଛି ନା କିଛି ନେଗେଟିଭ୍ ଇସ୍ୟୁ ହେବ। ସେଥିପାଇଁ ଦେଖନ୍ତୁ ପ୍ରତ୍ୟେକ ବୁଧବାର ଦିନ 27 ଧୂପ ଚଢ଼ାନ୍ତୁ। ଆପଣଙ୍କ ଯଦି ଶନି ବୁଧର ଶନି ଚନ୍ଦ୍ରର କଞ୍ଜକ୍ସନ୍ ରହୁଛି କନ୍ୟା ରାଶିରେ, ସେଥିପାଇଁ ବିଶେଷ ପ୍ରତିକାର କରନ୍ତୁ। ଆପଣଙ୍କର ଶନି ଚନ୍ଦ୍ର କଞ୍ଜକ୍ସନ୍ ଯଦି କନ୍ୟା ରାଶିରେ ରହୁଛି ତାହେଲେ ଆପଣ କନ୍ସେଣ୍ଟ୍ରେଟ୍ କରନ୍ତୁ ଆପଣଙ୍କ କାମରେ, ବିଶେଷ କରି କାହିଁକିନା ଶନି କନ୍ୟା ରାଶି ପାଇଁ ଯୋଗ କାରକ। କିନ୍ତୁ ଚନ୍ଦ୍ର ଯଦି କନ୍ୟା ରାଶିରେ ରହୁଛି ଆପଣ ପରକଥାରେ ଭାସିଯିବାର ଆପଣଙ୍କ ଯୋଗ ରହିବ, ଅଧିକା ଆପଣ ଯାହା ବି ସିକ୍ରେଟ୍ ଆପଣଙ୍କର ଅଛି, ଯାହା ବି ଆପଣଙ୍କୁ ଜବ୍ କ୍ୟାରିୟର୍ରେ ଆପଣଙ୍କୁ ରହୁଛି ସିକ୍ରେଟ୍ କିଛି ସେୟାର୍ କରିଦେବେ ଆପଣଙ୍କ ସହିତ ଯିଏ ଆପଣଙ୍କୁ ଅଧିକା ରହୁଛନ୍ତି କଲିକ୍ ରହୁଛନ୍ତି ତାଙ୍କ ସହିତ କିଛି ନା କିଛି ସେୟାର୍ କରିବେ। ଏସବୁ ଜିନିଷକୁ ଦେଖିଯାଇ ଆପଣ ଡିସିସନ୍ ନିଅନ୍ତୁ। ଜବ୍ ଲାଇଫ୍ରେ କିଛି ନା କିଛି ଟେକ୍ନିକ୍ ଆପଣ ଆପ୍ଲାଏ କରନ୍ତୁ। ଶନି ଚନ୍ଦ୍ରର କଞ୍ଜକ୍ସନ୍ ଯଦି ରହୁଛି ତାହେଲେ ଷ୍ଟ୍ରଙ୍ଗ ରୁହନ୍ତୁ, ଆପଣଙ୍କ ମାନସିକ ସ୍ଥିତିକୁ ଷ୍ଟ୍ରଙ୍ଗ କରାନ୍ତୁ, ବହୁତ ଭଲ ରହିବ ସର୍ଭିସ୍ରେ ଆପଣଙ୍କର କ୍ୟାରିୟର୍ରେ ଆପଣଙ୍କର ଏଫର୍ଟ ଯାହା ବି ରହୁଛି। ଏଥିପାଇଁ ଦେଖନ୍ତୁ ଶନି ଚନ୍ଦ୍ରର ମଧ୍ୟ କଞ୍ଜକ୍ସନ୍ ଦେଖିବା ତୁଳା ରାଶିରେ ଶନି ଉଚ୍ଚ ଅବସ୍ଥା ରହିବ। ଶନି ଯଦି ଉଚ୍ଚ ଅବସ୍ଥା ରହୁଛି ତାହେଲେ କାମରେ ପ୍ରପର୍ ହାଇଟ୍ ପାଇବେ, ଯାହା ବି ଆପଣ ଜବ୍ କରୁଛନ୍ତି ବହୁତ ତଳସ୍ତରର ଜବ୍ ଥିଲେ ମଧ୍ୟ ଆପଣ ପୋଜିସନ୍ ବହୁତ ଭଲ ପାଇବେ, ଆପଣ କାମରେ ବହୁତ କେପାବିଲିଟି ଆପଣଙ୍କ ରହିବ, ଏପ୍ରିସିଏସନ୍ ମଧ୍ୟ ବହୁତ ଭଲ ମିଳିବ, ସୋସାଇଟିରେ ବହୁତ ଭଲ ଆପଣ ଯାହା ବି କାମ କରୁଛନ୍ତି ପ୍ରପର୍ଲି ଆପଣ କରିବାକୁ ଚାହିଁବେ ଆପଣ ମଧ୍ୟ ବହୁତ ଭଲ ଆପଣ ପୋଜିସନ୍ ପାଇବାକୁ ଆପଣ ଚେଷ୍ଟା କରିବେ ସଦାସର୍ବଦା।
ସର୍ବଦା ଶେଷ ମୁହୂର୍ତ୍ତରେ ମଧ୍ୟ ଆପଣ ବହୁତ ଭଲ ପୋଜିସନ୍ ରିଟେଣ୍ଡ କରିବେ, ମଧ୍ୟ ଆପଣଙ୍କ କାମ ମଧ୍ୟ ବହୁତ ଭଲ ରହିବ, ଯାହା ବି ଆପଣ ରହୁଛି ସର୍ଭିସ୍ରେ ବହୁତ ଭଲ ଟେକ୍ନିକ୍ ଆପଣଙ୍କ ରହିବ। ଶନି ଚନ୍ଦ୍ର କଞ୍ଜକ୍ସନ୍ ଯଦି ତୁଳା ରାଶିରେ ବନୁଛି ତାହେଲେ ବହୁତ ଭଲ ଜଷ୍ଟିସ୍ ଆପଣ ରହିବ, ଜଷ୍ଟିଫିକେସନ୍ ରହିବ, ଯାହା ବି ଆପଣଙ୍କ କାମରେ ରହୁଛି ଆପଣଙ୍କ ସ୍କିଲ୍ ଜଷ୍ଟିଫିକେସନ୍ ଅଧିକା ରହିବ। ଲୋକଙ୍କ ସହିତ ଯିଏ ବି ଆସୁଛନ୍ତି ଆପଣଙ୍କ କାମ ନେବା ପାଇଁ କିଛି ଆପଣଙ୍କଠୁ, ତାହେଲେ ଆପଣଙ୍କର ଜଷ୍ଟିଫିକେସନ୍ ବହୁତ ଅଧିକା ରହିବ। ହେଲ୍ପଫୁଲ୍ ବହୁତ ରହିବେ, ଅଧିକା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ଏଫର୍ଟ ରହିବ। ଶନି ଚନ୍ଦ୍ରର କଞ୍ଜକ୍ସନ୍ ଯଦି ତୁଳା ରାଶିରେ ରହୁଛି, ଶନି ଉଚ୍ଚ ରହିବ, ଚନ୍ଦ୍ର ମଧ୍ୟ ତୁଳା ରାଶିରେ ବହୁତ ଭଲ ରହିବ, ଜଷ୍ଟିଫିକେସନ୍ ବହୁତ ଅଧିକା ରହିବ, ବହୁତ ଭଲ ଲୋକ ଆପଣ ରହିବେ, ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣ ରହିବେ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ସଦାସର୍ବଦା ତତ୍ପର ରହିବେ। କିନ୍ତୁ ଦେଖନ୍ତୁ ଶନି ଚନ୍ଦ୍ର କଞ୍ଜକ୍ସନ୍ ତୁଳା ରାଶିରେ ରହୁଛି, ତାହେଲେ ସିକ୍ରେଟ୍କୁ ଆପଣ ମେଣ୍ଟେନ୍ କରନ୍ତୁ, ଚନ୍ଦ୍ରକୁ ଷ୍ଟ୍ରଙ୍ଗ୍ କରନ୍ତୁ। ଯଦି ଚନ୍ଦ୍ର ଆପଣଙ୍କ ୱିକ୍ ଅଛି ତାହେଲେ ଦେଖିଚାହିଁ ଆପଣ କରନ୍ତୁ। ପାଣି ଯଦି ଅଧିକା ଖର୍ଚ୍ଚ କରୁଛନ୍ତି, ପାଣି ଖର୍ଚ୍ଚ କରିବା ଟିକିଏ କମ୍ କରନ୍ତୁ, କାହିଁକିନା ଚନ୍ଦ୍ର ପାଣିର କାରକଗ୍ରହ। ଯଦି ଆପଣ ଅଧିକା ଖର୍ଚ୍ଚ କରୁଛନ୍ତି ତାହେଲେ ଆପଣଙ୍କୁ ନେଗେଟିଭିଟି ରହିବ, ଚନ୍ଦ୍ର ମଧ୍ୟ ଚନ୍ଦ୍ର ଆପଣଙ୍କର ଯଦି ଆପଣଙ୍କର ନେଗେଟିଭ୍ ଅଛି ତାହେଲେ ଆପଣ ରୂପା ଜିନିଷ ସିଲଭର୍ ଜିନିଷ ଅଧିକା ୟୁଜ୍ କରନ୍ତୁ। ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ବହୁତ ଭଲ ରହିବ ଶନି ଚନ୍ଦ୍ର କଞ୍ଜକ୍ସନ୍ ତୁଳା ରାଶି ପାଇଁ। ତୁଳା ରାଶିରେ ଯଦି ରହୁଛି, ତୁଳା ରାଶିର ସିଗ୍ନିଫିକାନ୍ସରେ ଆପଣଙ୍କର ଯଦି ଶନି ଚନ୍ଦ୍ର କଞ୍ଜକ୍ସନ୍ ରହୁଛି ତାହେଲେ ଚନ୍ଦ୍ର ପାଇଁ ଦେଖନ୍ତୁ ଚନ୍ଦ୍ର କେତେ ଷ୍ଟ୍ରଙ୍ଗ୍ ଅଛି। ଚନ୍ଦ୍ର ଯଦି ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି ତାହେଲେ ଚନ୍ଦ୍ର ପାଇଁ ଆପଣ ମୁନ୍ଷ୍ଟୋନ୍ କିମ୍ବା ପଲ୍ ପିନ୍ଧନ୍ତୁ। ଆପଣଙ୍କର ମାନସିକ ସ୍ଥିତି କନ୍ସେଣ୍ଟ୍ରେସନ୍ ବହୁତ ଷ୍ଟ୍ରଙ୍ଗ୍ ରହିବ ଆପଣଙ୍କର କାମ ପାଇଁ। ଶନି ବହୁତ ଯୋଗ କାରକ ରହିବ, ଶନି ସର୍ଭିସ୍ର କାରକ ଗ୍ରହ ତୁଳା ରାଶିରେ ରହିଲେ ଉଚ୍ଚ ରହିବ। ଶନି ଉଚ୍ଚ ରହିଲେ ଆପଣଙ୍କୁ କାମରେ ପ୍ରପର୍ ପୋଜିସନ୍ ପାଇବେ, ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କୁ ବହୁତ ଭଲ ରହିବ। ଏହିସବୁ ଯୋଗୁଁ ଆଲୋଚନା କରୁଛନ୍ତି ଆପଣ ଶନି ଚନ୍ଦ୍ର କଞ୍ଜକ୍ସନ୍, ଯେମିତିକି ଆପଣଙ୍କର ସର୍ଭିସ୍ର କାରକଗ୍ରହ ସହିତ ପ୍ଲାନେଟ୍ର ଆପଣଙ୍କର କଞ୍ଜକ୍ସନ୍ କେମିତି ରହୁଛି। ଯଦି କ୍ଲୋଜ୍ କଞ୍ଜକ୍ସନ୍ ରଖୁଛନ୍ତି ତାହେଲେ ଆପଣଙ୍କୁ ନେଗେଟିଭିଟି ଅଧିକ ରହିବ, ନେଗେଟିଭ୍ ସିଗ୍ନିଫିକାନ୍ସରେ ଯଦି ଶନି ଚନ୍ଦ୍ର କଞ୍ଜକ୍ସନ୍ ରହୁଛି ତାହେଲେ ଆପଣଙ୍କୁ ନେଗେଟିଭିଟି ରହିବ। ଏହିସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖନ୍ତୁ, ଦେଖିଚାହି ଆପଣ କନ୍ସେଣ୍ଟ୍ରେସନ୍ କରନ୍ତୁ, କାହିଁକିନା ଶନି ଆପଣଙ୍କ ସର୍ଭିସ୍ର କାରକଗ୍ରହ, ଚନ୍ଦ୍ର ମାନସିକ ସ୍ଥିତିର କାରକଗ୍ରହ। ଯଦି ଦେଖୁଛନ୍ତି ମଚ୍ କରୁଛନ୍ତି ଶନି ଚନ୍ଦ୍ର କଞ୍ଜକ୍ସନ୍ ରହୁଛି ତାହେଲେ କ୍ଲୋଜ୍ଲି ଯଦି କରୁଛନ୍ତି କଞ୍ଜକ୍ସନ୍ ତାହେଲେ ଦେଖିଚାହିଁ ଆପଣ ଡିସିସନ୍ ନିଅନ୍ତୁ, ପ୍ରତିକାର କରନ୍ତୁ, ଆପଣ ପ୍ରପର୍ ପୋଜିସନ୍ ପାଇପାରିବେ ଜବ୍ରେ ସର୍ଭିସ୍ରେ। ଏହିସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଆସନ୍ତାକାଲି ମଧ୍ୟ ଆଲୋଚନା କରିବା ଆପଣଙ୍କର ସର୍ଭିସ୍ରେ କ୍ୟାରିୟର୍ରେ କ'ଣ କ'ଣ ଯୋଗ ରହିବା ଦରକାର, ଯୋଗ ଦେଖିବା ଦରକାର। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।